ଫୁଲ ଶାଗୁଣାରେ ଯାଡ଼ୁ କଠି କାହିଁ ଭାବି ମନ ହୁଏ ଝୁରି ସରି ଯାଉ ଅଛି ପାଲା ସୁଆଙ୍ଗତ ଜାନି ଯାତ୍ରା ଦଣ୍ଡ ନାଟ ଘରେ ଘରେ ଟିଭି ପାଗଳ ସମସ୍ତେ ଖାଁ ଖାଁ ନଈ ଘାଟ ପିଲାଠୁ ବୁଢା ଯେ ମୋବାଇଲ ପ୍ରେମ ହେଉଛନ୍ତି ସଦା ଘାରି ତମେ ତ କହୁଥିଲ ପଢି ପାରୁନଥିଲ, ଫେରେ ପଢିଲ କେମିତି? ତା ମାନେ କଣ? ତା ମାନେ ହଉଛି ଆମେ ପ୍ରାକ୍ଟିସ କରୁନାହାନ୍ତି, ସେଇଥିପାଇଁ ଆମ ଦ୍ୱାରା ହଉନି। ତ ଆମ କାମ ହେଲା ଯାହା ଯାହା ଦିଆ ହଉଛି ତାକୁ ନିଜେ ଟାଇମ ତ ଧରିବ। ପଢିଦେଲେ ୱାର୍ଡ ଯା ମନେ ରହିଯାଉଛି। ତ ଏଇ ଯୋଉ କବିତାଟା ପଢିଲ, ଟ୍ରାଏ କରିବ ମତେ କାଲି ଭିତରେ ଯଦି ଟାଇମ ହଉଛି ମନେ ରଖିକି ଗୋଟେ ଭିଡିଓ କରିକି ପଠେଇବା ପାଇଁ। କବିତାଟା ବହୁତ ସିମ୍ପଲ ୱାର୍ଡ ଅଛି, ବଢିଆ ୱାର୍ଡ ଅଛି, ବଢିଆ କବିତାଟେ। ଟ୍ରାଏ କରିବ ମନେ ରଖିକି, ମନେ ରଖିକି ମତେ ଶୁଣିଲା ବେଳେ ଯେମିତି ଛୋଟ ଛୁଆକୁ ବୁଝେଇକି ଶୁଣନ୍ତି, ଟ୍ରାଏ କରିବ ସେମିତି ଗୋଟେ ଭିଡିଓ କରିକି ମତେ ପଠେଇବା ପାଇଁ। କିନ୍ତୁ ତା ପୂର୍ବରୁ ତାକୁ ବାରମ୍ବାର ପଢି ଦେଇଥିବ। ଆଉ ଏବେ ଫାଇଦା ଦେଖିଲ ଏଇ ଯୋଉ ଏକ୍ସରସାଇଜର, ଅ ଆ ଇ ୟୁ, ଏ ଏକ୍ସରସାଇଜର ଫାଇଦା ଦେଖିଲ ନିଜେ? କଲା ବେଳକୁ ତମେ ଆ ପୂର୍ବରୁ ଭୟ ଛାଡ଼ୁଛି ସାର୍। ପଢୁଥିଲ, ଏବେ କେମିତି ହଁ ପଢିବ? ଓକେ ଭୟ ଛାଡ଼ୁଛି ଦେନ୍ ୱାର୍ଡ ଯାକ ଦି ତିନି ଥର ପଢିଲେ ମନ ରହିଯାଉଛି। ହଁ, ଏବେ ଆଉ ଗୋଟେ କବିତା ଚୁଜ୍ କର, ତାକୁ ସେଇଭଳିଆ ମ୍ୟୁଟ୍ କରିକି ପଢ, ହେଲା? ମ୍ୟୁଟ୍ କରିକି ପ୍ରାକ୍ଟିସ କର, ଭିଡିଓ ଅଫ୍ କରନି, ଭିଡିଓ ଅନ୍ ଥାଉ, ପ୍ରାକ୍ଟିସ କର। ଆଉ ଜଣେ କିଏ ପଢନ୍ତୁ, ସୋନୁ ପଢ ସାର୍ କବିତା, ମୁଁ ତମ କବିତା। ସାର୍ ହଁ ତୁମ ହାତର ସ୍ପର୍ଶକୁ ମୁଁ ଆଜି ବି ଅନୁଭବ କରେ, ଦଲକାଏ ଥଣ୍ଡା ପବନ ମୋ ମଥାକୁ ଛୁଇଁଗଲା ପରେ। ତୁମ ହାତ ତିଆରି କାଗଜ ଡଙ୍ଗା ଓ ବାଲିଘରକୁ ମୁଁ ଆଜି ବି ଖୋଜେ, ମୋ ମନର ଗହନ ବନରେ ପାହାନ୍ତି ରାତିର ସ୍ୱପ୍ନରେ ଅବା ଗୋଟେ ଅବଶ ପାଲଟି ଯାଇଥିବା ଅନାଥ ଅପରାହ୍ନରେ। ସତରେ ଏବେ ମୋ ପାଖରେ ଅନେକ ରାତି ଅଛି ହେଲେ ନିଦ ନାହିଁ। ଏବେ ମୋ ନାମୀ ଦାମୀ ଡାଇନିଂ ତମେ ଟେବୁଲ କେତେ ଥର ଉପରେ ପଢିଛ, କେତେ କେତେ ଥର ପଢିଛ କ? ସାର୍ ଗଣିନି ଛୋଟିଆଟା ତ ତମକୁ କହିଥିଲି ପାଟି ପୁରା ଖୋଲିକି, ପାଟିକି ଯେମିତି ଗୋଟେ ଗୋଟେ ଶବ୍ଦକୁ ଫିଲ କରି କହିବି ହେଲେ ଆହୁରି ବଢିଆ ଶୁଭିବ। ଗୋଟେ ଶବ୍ଦ ଯାହା ଯାହା ଲେଖା ହେଇଛି ଆମେ ବୁଝିପାରୁଛୁ, ବହୁତ ସିମ୍ପଲ ୱାର୍ଡରେ ଲେଖା ହେଇଛି ସେ। ଆଚ୍ଛା, ଇଏ ଯଦି ପ୍ରତିଦିନ ପ୍ରାକ୍ଟିସ ଆମର ହବ, ପ୍ରତିଦିନ କବିତା ପଢିବା, ଗପ ପଢିବା, ଆମ ଡାଇଲଗ ବି ବଢିଆ ସେ କହିପାରିବା, ସେଥିରେ ଫିଲ କରିକି ପଢିବା। ଆଚ୍ଛା, ଇଏ ଇଏ ଯୋଉ ଟୋଟାଲି ପଢିଲ, ଇଏ ବହୁତ ସିମ୍ପଲ ଲାଙ୍ଗୁଏଜ ଲେଖା ହେଇଛି ଆରାମସେ। ଆର ମତେ ଭିଡିଓ କରିକି କାଲି ଦବ, ମନେ ରଖିକି ୱିଥ ଆକ୍ଟିଭିଟିଜ ଟ୍ରାଏ କରିବ, କଣ ଆକ୍ଟିଭିଟିଜ ମୁଁ କରିପାରିବି, ସେ କଥା କହିଲା ବେଳେ ମୁଁ କଣ ଆକ୍ଟିଭିଟିଜ କରିପାରିବି। କିନ୍ତୁ ତମ ଶବ୍ଦ ସ୍ପଷ୍ଟ ଥିବା ଦରକାର, କାହିଁକିନା ଆମର ମେନ୍ ଜିନିଷ ହଉଛି କ୍ଲିଅର। ମୁଁ ଯୋଉ କବିତା କହୁଛି ସେ କ୍ଲିଅର ଶୁଭୁଥିବା ଦରକାର, ଯିଏ ଶୁଣୁଛି ତାକୁ ଭଲସେ ଶୁଭିବା ଦରକାର। ଓକେ, ଆଉ ଗୋଟେ କବିତା ଚୁଜ୍ କର, ସେଭଳିଆ ଆଉ ଗୋଟେ କବିତା ଚୁଜ୍ କର, ତାକୁ ପ୍ରାକ୍ଟିସ କର ଏଇଭଳି ଢଙ୍ଗରେ, କିନ୍ତୁ ପାଟି ଖୋଲିକି ପୁରା ପ୍ରାକ୍ଟିସ କର, ଭିଡିଓ ଅନ୍ କରିକି ପ୍ରାକ୍ଟିସ କର। ସୂର୍ଯ୍ୟ, ତମ କବିତା ରେଡି ପଢ। ଭାଗ୍ୟତା କବି ହରପ୍ରସାଦ ଦାସ, ଅଗ୍ରଗାମୀ ଓଡ଼ିଆ କବି ଓ ଚିନ୍ତକ, ଭାରତୀୟ କବିତାରେ ସମକାଳୀନ ଆଧୁନିକତାର ଅନ୍ୟତମ ଉଦ୍ଗାତା ତଥା ଓଡ଼ିଆ ଜାତିର ଭାଷ୍ୟକାର। 2800 ବର୍ଷ ତଳେ କେବେ ଦିନେ ଦେଖାଦେଇ ହଜି ଯାଇଥିବା ସେ ତାରା ମିଳିଗଲା ସେମାନଙ୍କୁ ଖୋଜିଲା ଠେଇଁ। ସେଥିଲା ସେଇଠି ନ୍ୟାସ କ୍ୟାମ୍ପସର ତରୁଛାୟାରେ ଏଯାଏ ଗୋପ୍ୟ ହୋଇ, ନା ସେ ଥିଲା ଟେଲିସ୍କୋପର ଅନ୍ଧାରରେ ମରି ଆସୁଥିବା ଆଖିର ଜ୍ୟୋତି ହୋଇ। ସେ ଥିଲା ସେଇଠି ନ୍ୟାସ ତମେ କ୍ୟାମ୍ପସର ଯୋଉଭଳିଆ କହିଥିଲି ତରୁଛାୟାରେ ସେଇଭଳିଆ ପ୍ରାକ୍ଟିସ କରୁଥିଲ, ପାଟି ଖୋଲିକି ପ୍ରାକ୍ଟିସ କରୁଥିଲ, ପୁରା ପାଟି ଖୋଲିକି ହଁ ପ୍ରାକ୍ଟିସ ସାର୍ ଟିକେ କରୁଥିଲ? ପାଠ ହଁ ପାଠଟା ଖୋଲୁନଥିଲା ସାର୍, ଟିକେ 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 ମାନେ ଚେଷ୍ଟା କରୁଥିଲି ଖୋଲିବା ପାଇଁ, ପାଟି ଖୋଲୁନି ତମର? ମାନେ ସାର୍ ଅଭ୍ୟାସ ନଥିଲା ସାର୍, ପ୍ରାକ୍ଟିସ ନଥିଲା ତ ତ ଏବେଠୁ ପ୍ରାକ୍ଟିସ କର। ଆଚ୍ଛା, ଆଉ ସାର୍। ଗୋଟେ କବିତା ଚୁଜ୍ କର, ଆଉ ଗୋଟେ ଛୋଟ କବିତା ଆଜ୍ଞା ଚୁଜ୍ କର। ଆଚ୍ଛା, ଏଇ ଯୋଉ କବିତାଟା ଆର ଗୋଟେ ଭିଡିଓ କରିକି ମତେ କାଲି ଦବ, କିନ୍ତୁ ସେ ଭିଡିଓରେ ଆଜ୍ଞା ସ୍ପଷ୍ଟ ସାର୍ ଥିବା ଦରକାର, ତମ କଥା କ୍ଲିଅର ଥିବା ଦରକାର। ଆଉ ଟ୍ରାଏ କରିବା ଛିଡ଼ା ହେଇକି ଭିଡିଓ ବନେଇବା ପାଇଁ, କ୍ୟାମେରାକୁ ଦୂରରେ ରଖିବା, ଦୂରରେ ରଖିକି ଛିଡ଼ା ହେଇକି ଭିଡିଓ ବନେଇବା ପାଇଁ, ଯେମିତି ମୋ ଆଗରେ 10-15 ଜଣ ବା 20 ଜଣ ଲୋକ ଛିଡ଼ା ହେଇଛନ୍ତି, ତାଙ୍କୁ ମୁଁ କବିତା ଶୁଣଉଛି। ଟ୍ରାଏ କରିବି ଏମିତି ଢଙ୍ଗରେ କହିବା, ପୁରା ସ୍ପଷ୍ଟ ଥିବ କଥାବାର୍ତ୍ତା, ଆଉ ଡକ୍ ଡକ୍ ହେଇ କହୁନଥିବ। ତା ପୂର୍ବରୁ ଇଏ ଏକ୍ସରସାଇଜ କରିଥିବା, ଏବେ ବୁଝିପାରୁଛନ୍ତି ଏଟା ଦରକାର ବୋଲି, ଆକ୍ଟିଂ ରେ ଦରକାର ବୋଲି, ଡାଇଲଗ କହିବା ପାଇଁ ବହୁତ ସୁବିଧା ଆଜ୍ଞା ହବ। ଯେତେବେଳେ ଆମେ ଆଜ୍ଞା ସାର୍ ପ୍ରତିଦିନ ସାର୍ ଇଏ ପ୍ରାକ୍ଟିସ କରିବା, କଣ୍ଟିନ୍ୟୁ ପ୍ରାକ୍ଟିସ କରିବା, ମାସେ ଯାଉ ମାସେ ପରେ ସାର୍ ଦେଖିବେ ଯେତେବେଳେ ଆପଣ ଡାଇଲଗ ପଢିବେ, ନୂଆ ଡାଇଲଗ ଆପଣଙ୍କୁ ମିଳିବ ବା ନୂଆ ସ୍କ୍ରିପ୍ଟ ମିଳିବ, ସେତେବେଳେ କଥାବାର୍ତ୍ତା କେତେ ବଢିଆ ହେଇଯାଇଥିବ। ଇନଷ୍ଟାଣ୍ଟ ଆମେ ଆଜ୍ଞା ସାର୍ ବଢିଆ ସେ ଡାଇଲଗ ପଢିପାରିବା, ବଢିଆ ସେ କହିପାରିବା।
ସାର୍ 2022 ର ବୁକ୍ଟା ବାହାରିଲା, ଗୁଗଲ୍ରେ ସର୍ଚ୍ଚ କରିକି କାଢ଼ିଲି ମିଳିଲା ଗୋଟେ ସେ କବିତା। ଇଏର ସତ୍ୟବାଦୀର ହଁ ସେଇ ସେଇ ହଁ ତା ଦୂର ସତ୍ୟବାଦୀର। କବିତା ବାହାର କର, ତା ଦୂର କବିତା ବାହାର କର, ତା ଦୂର ଗୋଟେ କବିତା ବାହାର କର। ଭିଡିଓ ଅଫ୍ କରନି, ଭିଡିଓ ଅନ୍ କର, ଭିଡିଓ ଅଫ୍ କରନି। ଭିଡିଓ ଅଫ୍ ହେଇଯାଉଛି ସାର୍, ହଁ ଭିଡିଓ ଅନ୍ ଅଫ୍ ହେଇଯାଉଛି, ଭିଡିଓ ଅନ୍ କରିଥାଅ। ସେଇଥିରେ ଗୋଟେ କବିତା ବାହାର କରି, ଆମର ଗୋଟେ ଭଏସ୍ ରେ ଏକ୍ସରସାଇଜ୍ ଥିଲା, ଅ ଆ ଇ ଉ ଅ ଆ ଇ ଉ ଥିଲା ଏଇଭଳିଆ। ସେ କବିତାଟା ବି ଏଇଭଳିଆ ଢଙ୍ଗରେ ପ୍ରାକ୍ଟିସ୍ କରିବା, କବିତା ଲେଖା ହେଇଛି ତାକୁ ମୁଁ ଏଇଭଳିଆ ଢଙ୍ଗରେ ପଢ଼ିବି, ପାଟି ପୁରା ଖୋଲିକି ପଢ଼ିବି। ଆଜ୍ଞା ନର୍ମାଲ ସାର୍। ଟିକେ ପଢିଲ, ଟିକେ ମୁଁ ଦେଖେ କେମିତି ପଢୁଛୁ। କବିତାଟେ ପଢ, ମୁଁ ଦେଖେ କେମିତି ପଢୁଛୁ। ପ୍ରମିଳା ଶତପଥୀ, ମୁଁ କେବଳ ହଁ ମୁଁ ନିଜକୁ ନିଜେ ସଜେଇ ଦେଇଛି ଅଳଙ୍କାରର ଅକ୍ଷରର ଅଳଙ୍କାରରେ, ବାକ୍ୟମାନଙ୍କୁ ବି ସଜେଇ ଦେଇଛି ସରଳ ଢଙ୍ଗରେ, ନିଜକୁ ନିଜେ ଛିଡ଼ା କରେଇଛି ନିରାକୃତ ପବନ ପିଠିରେ, ସୁସ୍ଥି ଇଚ୍ଛାମାନଙ୍କର ପଂକ୍ତିରେ ବୁଝେଇଲେ ବୁଝେଇ ଦେଇଛି ଭାବନାର ଶୀତଳ ଚାନ୍ଦୁଆ ହୃଦୟର ଓକେ ଓକେ ସଂଖ୍ୟ। ଆମେ ପଢାପଢି କରୁନାହାନ୍ତି, ସେଇଥିପାଇଁ ଇଏ ପ୍ରୋବ୍ଲେମ୍ ହଉଛି। କିନ୍ତୁ ଇଏ ଏକ୍ସରସାଇଜ କର, ଦେଖ ତମେ ଥଙ୍ଗ ଥଙ୍ଗ ହେଇ ପଢୁଛ, ବଟ ଏବେ କେମିତି ପ୍ରାକ୍ଟିସ କରିବ, ଭିଡିଓ ଅନ୍ ଥିବ, ମ୍ୟୁଟ୍ କରିଦବ, ଖାଲି ମ୍ୟୁଟ୍ କରିଦେଇକି ପାଟି ଖୋଲିକି ପୁରା କବିତା ପଢିବ। 10 ଥର 15 ଥର ପଢି ସାର, ଇଏ ସମସ୍ତେ ଥରେ ଥରେ କହିସାରିଲେ, ପଢି ସାରିଲେ ତାପରେ ପଢିବ, ଦେଖିବ କେତେ କ୍ଲିଅର ହେଇଯାଇଥିବ ଆଜ୍ଞା ହେଲା ସାର୍। କି। ହଁ ମ୍ୟୁଟ୍ କରିକି ପ୍ରାକ୍ଟିସ କର। ଅନିରୁଦ୍ଧ ଭାଇ ମୋ କଥା ଶୁଣି ପାରୁଛନ୍ତି, ପଢନ୍ତୁ ଆଜ୍ଞା ଆଜ୍ଞା। ପଢନ୍ତୁ। କୁନି ବୁଲୁଥିଲା ବଗିଚା ଭିତରେ, ଛୋଟ ଛୋଟ ପାଦ ଧୀରେ ପକେଇ, କେବେ ଭାଙ୍ଗେ ସିଏ ଗଛର ଡାଳକୁ, କେବେ ପୁଣି ଦିଏ ଫୁଲ ଛିଣ୍ଡେଇ। ଏହା ଦେଖି ଆଈ କହିଲେ, ତାହାକୁ କିଆଁ କଷ୍ଟ ଦେଉ ଗଛମାନଙ୍କୁ, ବଡ଼ ଉପକାରୀ ଆଉ ଟିକେ କବିତ ବୁଝିକି ଏମାନେ। ପଢିବା, ଆପଣ ଆ ପୂର୍ବରୁ ପଢୁଥିଲେ, ଏଥର ପଢିଲେ କେତେ ଡେଭଲପ ହେଇଯାଇଛି। ଯଦି ଏଇଭଳି ଢଙ୍ଗରେ ଯାହା ଯାହା ଏକ୍ସରସାଇଜ ଆପଣଙ୍କୁ ଦିଆ ହଉଛି ତାକୁ ପ୍ରାକ୍ଟିସ କରିବା, ଇଏ ସବୁ ଡେଭଲପ ହେଇଯିବ। ଆମେ ବଢିଆ ସେ କଥା କହିପାରିବା, ବଢିଆ ସେ ଡାଇଲଗ କହିପାରିବା, ବଢିଆ ସେ ସ୍ପଷ୍ଟରେ, ଇଏ ସବୁ ହେଇପାରିବ। କିନ୍ତୁ ଆମେ ତାକୁ କାମ କଲେ ଘରେ, ନହେଲେ କିଛି ହବନି, ଖାଲି କ୍ଲାସ ରହିଲେ କିଛି ହବନି। ଆଚ୍ଛା ଭଏସ୍ ୱାର୍କ ଆମେ କରୁଛନ୍ତି, ଆଗରୁ କେବେ କରିଥିଲେ ଆଗରୁ ଭଏସ୍ ୱାର୍କ? ଯୋଉ ଅ ଆ ପ୍ରାକ୍ଟିସ ଯାହା ଯାହା ଦିଆ ହେଇଥିଲା, ଏଇ ଆଇ ଓ ୟୁ, ଓମ୍ ପ୍ରାକ୍ଟିସ, ଔମ ପ୍ରାକ୍ଟିସ, ସ୍ୱର ବର୍ଣ୍ଣ ପ୍ରାକ୍ଟିସ, ଇଏ ଯାହା ଯାହା ଦିଆ ହେଇଥିଲା, ଏ ସବୁ କରୁଛନ୍ତି ପ୍ରାକ୍ଟିସ? ନାଇଁ ଡେଲି ହୁଏ, କିନ୍ତୁ ଏଇଠି ଗୋଟେ ୱିକ୍ ଟୋଟାଲ ବି କରିନି। ଏଇଟା କଲେ ଯାଇକି କାମରେ ଆସିବ, ନହେଲେ ଆମେ ଭଲସେ କ୍ଲିଅର ସେ ପଢିପାରିବା ନାହିଁ। ଆଚ୍ଛା ଏଇଟାକୁ ଫେର ଆଉ ଥରେ 10 15 ଥର ଟିକେ ପଢିଲେ, କିନ୍ତୁ କଣ୍ଡିସନ ହେଲା କ'ଣ, ଟିକେ ବୁଝିବା ଶବ୍ଦ କ'ଣ ଲେଖା ହେଇଛି, ମୁଁ କ'ଣ କହୁଛି, କାହାକୁ କହୁଛି, ଏ ଶବ୍ଦ ଗୁଡା କ'ଣ ଲେଖା ହେଇଛି। ବହୁତ ସିମ୍ପଲ ୱାର୍ଡରେ ଲେଖା ହେଇଛି, ଟ୍ରାଏ କରିବା ବୁଝିବା ପାଇଁ, ବୁଝିକି ମ୍ୟୁଟ୍ କରିକି ପାଟି ଖୋଲିକି ପ୍ରାକ୍ଟିସ କରିବା ହେଲା, ଟିକେ ପ୍ରାକ୍ଟିସ କରନ୍ତୁ। ଆଚ୍ଛା ଷ୍ଟାର୍ଟିଂ ଯେତେବେଳେ ପଢୁଥିଲ ଏଇଭଳିଆ ପଢି ପାରୁଥିଲ କି? ନା ସାର୍। ତ ଇଏ କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ ଏଇଭଳି ଢଙ୍ଗରେ କଲେ ପ୍ରାକ୍ଟିସ, ତାହେଲେ ହେଇପାରିବ। କଣ୍ଟିନ୍ୟୁ ଟ୍ରାଏ କରିବା, କାଲି ମତେ ଭିଡିଓ କରିକି ଦବା ପାଇଁ, କବିତାର ଭିଡିଓ କରିକି ଦବ। ଆକ୍ଟର ମାନଙ୍କୁ ଇଏ ପଢିବା ଦରକାର, କବିତା ପଢିବା ଦରକାର, ଗପ ପଢିବା ଦରକାର, ବହୁତ ସାରା କାହାଣୀ ମୋ ମାଇଣ୍ଡ ରେ ଥିବା ଦରକାର। ମୋ ପାଖରେ କାହାଣୀ ନଥିବ ମୁଁ କେମିତି ଅଭିନେତା ହେବି, କେବେ ହେଇପାରିବିନି। ମୋ ପାଖରେ ବହୁତ କାହାଣୀ ଥିବା ଦରକାର, ମୁଁ କହିପାରୁଥିବା ଦରକାର, କବିତା ପଢୁଥିବା ଦରକାର, ବହୁତ ସାରା ଗପ ପଢୁଥିବା ଦରକାର, ନାଟକ ପଢୁଥିବା ଦରକାର, ଲିଟରେଚର ପଢିବା ଦରକାର ନିହାତି ଭାବରେ। ଜ୍ୟୋତ୍ସ୍ନାର ଶୀତଳ ରାତି, କାହିଁ ତା ତୁଳନା ଏ ଧରା ଧାମରେ, କାହିଁ ତା ମାନବ ପ୍ରୀତି ଧମନୀ ଚିପୁଡ଼ି ଟ୍ରାଏ କର ପେଟରୁ ପଢିବା ପାଇଁ, ପେଟ ୟୁଜ କରିବା ଯେମିତି ଆମେ ପ୍ରାକ୍ଟିସ କରିଥିଲେ। ମୁଁ ବାରମ୍ବାର ଏ କଥା କହିଛି, ଆମେ ଯାହା ଯାହା ଆଜି ପର୍ଯ୍ୟନ୍ତ ଏକ୍ସରସାଇଜ କରୁଛନ୍ତି ସବୁ ସବୁ ସହିତ କନେକ୍ଟେଡ ଅଛି, ସବୁ ଏକ୍ସରସାଇଜ ସବୁ କାମ ସହିତ କନେକ୍ଟେଡ ଅଛି। ତ ଏବେ ଯେମିତି ତଣ୍ଟି ୟୁଜ କରୁଥିଲେ, ଏବେ ପେଟ ୟୁଜ କରିବା, ହେଲେ ଆହୁରି କ୍ଲିଅର ଶୁଭିବ, ଆମ କଥାଟା ଆହୁରି କ୍ଲିଅର ଶୁଭିବ। ଅନ୍ତର ଫଟାଇ କିଏ ସେ ଗାଉଛି ମାଟି ମଣିଷର ଗୀତ, ବେଦନା ବିଦଗ୍ଧ ସଂସାରରେ ବା କିଏ ଅଛି ତାର ମିତ, ବିଳାସ ବାଦର ତୀବ୍ର ବିରୋଧୀ ରୁଦ୍ର ସାଧନା ଚାର, ମଣିଷ ମୁହଁରେ ହସ ଫୁଟାଇବା ଜୀବନେ ଯା ଅଙ୍ଗୀକାର, ଚୈତ୍ର ରଦନୀ ଚାପାଇ ଆଣେନି ଜ୍ୟୋତ୍ସ୍ନାର ଶୀତଳ ରାତି, କାହିଁ ତା ତୁଳନା ଏ ଧରାଧାମରେ, କାହିଁ ତା ମାନବ ପ୍ରୀତି ଓକେ ଓକେ। ଦର ଫୁଟା ତ ଟାସ୍କ ହେଲା, ଏଇ ସପ୍ତାହର ଟାସ୍କ ହେଲା ଏ ଯୋଉ ଗପ ଦିଆହେଇଛି, ଗପ ପଢିବା, ଯେତିକି ମନେ ରହିଲା ତାରକୁ ଭିଡିଓ କରିକି ଦବା, ଇଏ କାମ। ତା ସହିତ ଗୋଟେ ଗୋଟେ କବିତା ପଢିବା, ଆଉ ଟ୍ରାଏ କରିବା ଇଏ ସପ୍ତାହ ଭିତରେ ଗୋଟେ ଦିଟା କବିତା ମନେ ରଖିକି ଭିଡିଓ କରିକି ପଠେଇବା ପାଇଁ।
ଇଏ କ୍ଲାସ୍ ଫେର ଆଉ ଥରେ ନେକ୍ସଟ ସଣ୍ଡେ ବି ହବ, ଆଉ ସେଦିନ ଆମର ଇଏ ହେଇଥିବା ଦରକାର। ପ୍ରତିଦିନ ପ୍ରାକ୍ଟିସ୍ କଲେ ସେଦିନ ଆମେ ଭଲସେ ଆହୁରି ପଢ଼ି ପାରିବା, ଯେଉଁଭଳିଆ ଢଙ୍ଗରେ କହିଲି ସେଇଭଳି ଢଙ୍ଗରେ ଯଦି ଆମେ ପ୍ରାକ୍ଟିସ୍ କରନ୍ତେ ଆମେ ବଢିଆସେ କହିପାରିବା। ଆଉ ସମସ୍ତଙ୍କର ଯେମିତି ଦିଦିଟା କବିତା ମନେ ଥିବା ଦରକାର, ସମସ୍ତଙ୍କର ଦି ଦୁଇଟି କବିତା ମନେ ଥିବା ଦରକାର ସମସ୍ତଙ୍କର, ଦି ଦୁଇଟି କବିତା ଆଉ ଗପ ତ ପଢୁଥିବା, ଗପ ତ ଭିଡିଓ କରିକି ପକଉଥିବା, ହେଲା। ଇଏ ଯଦି କଣ୍ଟିନ୍ୟୁ କରିବା, ଆମେ ଯେମିତି ଆଗରୁ ଡାଇଲଗ କହୁଥିଲେ, ଇଏ ଏକ୍ସରସାଇଜ ପରେ ଆମ ଡାଇଲଗ କଣ ଚେଞ୍ଜ ହଉଛି, ମଡୁଲେସନ କେମିତି କରୁଛନ୍ତି, ଇଏ ଦେଖିବା ଆଗକୁ। ଇଏ ଏକ୍ସରସାଇଜ କଲା ପରେ ତାପରେ ନିଜେ ଜାଣିପାରିବ କି ମୁଁ ଆଗରୁ ଏମିତି କହୁଥିଲି ଡାଇଲଗ, ବଟ୍ କବିତା ପଢିଲେ ଗପ ପଢିଲେ ଇଏ କଣ୍ଟିନ୍ୟୁ ପଢିଲା ପରେ ମୋର କଣ ଡାଇଲଗ ଚେଞ୍ଜ ହଉଛି, କଣ ମଡୁଲେସନ କେମିତି କଣ କରୁଛି। ମୁଁ କେବଳ ପ୍ରମିଳା ଶତପଥୀ, ହଁ ମୁଁ ନିଜକୁ ନିଜେ ସଜେଇ ଦେଇଛି ଅକ୍ଷରର ଅଳଙ୍କାରରେ, ବାକ୍ୟମାନଙ୍କୁ ବି ସଜେଇ ଦେଇଛି ସରଳ ଢଙ୍ଗରେ। ଓକେ ଓକେ, ଭବ୍ୟ ପୁତ୍ର ତମେ କେମିତି ପଢୁଥିଲ ଏବେ କେମିତି ପଢୁଛ, ଚେଞ୍ଜ ଅଛି ନା ନାହିଁ? ଆ ପୂର୍ବରୁ କେମିତି ପଢୁଥିଲ ଏବେ କେମିତି ପଢୁଛ? ଆଚ୍ଛା, ଏକ୍ସରସାଇଜ କେମିତି କରୁଥିଲ ଟିକେ ପଢିଲ, ଯେମିତି କହିଲି ଏକ୍ସରସାଇଜଟା କେମିତି? ହଁ ମୁଁ ନିଜକୁ ନିଜେ ଖୋଲିକି, ହଁ ମୁଁ ନିଜକୁ ନିଜେ ସଜେଇ ଦେଇଛି, ପାଟି ଖୋଲିକି, ପୁରା ପାଟି ଖୋଲିକି ହେଲେ ସ୍ପଷ୍ଟ ହବ। ହଁ ମୁଁ ନିଜକୁ ନିଜେ ସଜେଇ ଦେଇଛି ଅକ୍ଷରର ଅଳଙ୍କାରରେ, ରହି ରହିକା ଚିହ୍ନି ଚିହ୍ନିକା ଶବ୍ଦକୁ ସଜେଇ ଦେଇକା ପଢିବି ହେଲେ ଇଏ ପ୍ରାକ୍ଟିସ ହବ। ଆଜ୍ଞା ସାର, ଆଉ ଟିକେ ଷ୍ଟ୍ରେଚ କରିକି କହିବି। ହଁ ଆଉ ଟିକେ ଯେତେ ହେଇପାରିବ, ଆମେ ଦେଖାହବା ସାର ନେକ୍ସଟ କ୍ଲାସ ରବିବାରେ, କିନ୍ତୁ ଇଏ ଟାସ୍କ ମତେ ଇଏ ଭିତରେ କରିକି ପଠାନ୍ତୁ, ଇଏ ଆଜି ଯାହା ଯାହା କାମ ଦିଆ କରିକି ପଠାନ୍ତୁ, କାରଣ ଆପଣ ମାନେ ଜାଣିପାରିଲେ ଆମେ ଏଗୁଡା କରୁନାହାନ୍ତି ବୋଲି, ପଢୁନାହାନ୍ତି ବୋଲି ଆମେ ସ୍ପଷ୍ଟ ପଢି ପାରୁନାହାନ୍ତି। ଆମେ ଯଦି ପଢି ନ ପାରିବା ଡାଇଲଗ ମୁଁ କେମିତି କହିବି, କାରଣ ମୁଁ ଯୋଉଟା ଜାଣିଛି ସେଇଟା ତ ମତେ ଦିଆ ହବନି, ମତେ ଗୋଟେ ନୂଆ ଡାଇଲଗ ଦିଆହବ, ନୂଆ ସ୍କ୍ରିପ୍ଟ ଦିଆହବ, ତାକୁ ପ୍ରାକ୍ଟିସ କରିଦେଲେ ସିନା ମୁଁ ନୂଆ ସ୍କ୍ରିପ୍ଟ ଆରାମସେ ପଢିପାରିବି, ବୁଝିପାରିବି, କହିପାରିବି, ବୁଝିଲେ କି? ଆଜ୍ଞା ସାର। ଓକେ।